ବନ୍ଧୁଗଣ ଦେଖନ୍ତୁ, କାଉନସିଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଅଫ୍ ଓଡ଼ିଶା ତଥା ମାଧ୍ୟମିକ ଶିକ୍ଷା ପରିଷଦ ଅଣ୍ଡରରେ ପରୀକ୍ଷା ଦେଉଥିବା ପ୍ଲସ୍ ଟୁର ସମସ୍ତ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ରାଜନୀତି ବିଜ୍ଞାନ ସବଜେକ୍ଟରୁ କିଛି ସିଲେକ୍ସନ୍ ପ୍ରଶ୍ନ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋଚିଂ ସେଣ୍ଟରରୁ ସିଲେକ୍ସନ୍ ପ୍ରଶ୍ନ ସମସ୍ତ ବିବରଣୀ ପାଇପାରିବେ, ଲଙ୍ଗ୍ ଟାଇପ୍ ପାଇପାରିବେ, ସର୍ଟ ଟାଇପ୍ ଏବଂ ତିନି ମାର୍କିଆ କୋଶ୍ଚିନ୍ ମଧ୍ୟ ପାଇପାରିବେ। ତ ବନ୍ଧୁଗଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ବନ୍ଧୁଗଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତ ବନ୍ଧୁଗଣ ଦେଖନ୍ତୁ, ପ୍ରଥମେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆନାଲାଇଜ୍ କରିଦେବା। ଦେଖନ୍ତୁ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ରେ ପ୍ରଥମ କୋଶ୍ଚିନ୍ ରହିଛି, ଗଣତନ୍ତ୍ର କ'ଣ ଏବଂ ଏହାର ସଫଳ ରୂପାୟନ ପାଇଁ ଆବଶ୍ୟକୀୟ ଉପାଦାନ ଲେଖ। ତ ବନ୍ଧୁଗଣ ପ୍ରଥମ କୋଶ୍ଚିନ୍ ଗଲା। ଦ୍ୱିତୀୟ କୋଶ୍ଚିନ୍ ହେଉଛି, ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ତ ବନ୍ଧୁଗଣ ତୃତୀୟ କୋଶ୍ଚିନ୍, ଭାରତ ଏକ ଅର୍ଦ୍ଧସଂଘ ରାଷ୍ଟ୍ର, ଏହା ଆଲୋଚନା କର। ଚତୁର୍ଥ କୋଶ୍ଚିନ୍ ଦେଖନ୍ତୁ, ଭାରତରେ ବୈଦେଶିକ ନୀତିର ମୌଳିକ ନୀତିଗୁଡ଼ିକ ଆଲୋଚନା କର। ଫିଫ୍ଥ କୋଶ୍ଚିନ୍ ବନ୍ଧୁଗଣ, ପରିବେଶ ସୁରକ୍ଷା ଆନ୍ଦୋଳନ ଆଲୋଚନା କର। ତ ବନ୍ଧୁଗଣ ତାପର କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ ହେଉଛି, ଆନ୍ତର୍ଜାତିକ ନ୍ୟାୟାଳୟର ଗଠନ ଓ କାର୍ଯ୍ୟାବଳୀ ବୁଝାଅ। ତ ବନ୍ଧୁଗଣ ସାତ ନମ୍ବର କୋଶ୍ଚିନ୍ ରହିଛି, ଭାରତରେ ରାଜନୈତିକ ଦଳୀୟ ବ୍ୟବସ୍ଥା ବର୍ଣ୍ଣନା କର। ତ ବନ୍ଧୁଗଣ ଇଏ ଗଲା ସାତ ନମ୍ବର କୋଶ୍ଚିନ୍, ଭାରତରେ ରାଜନୈତିକ ଦଳୀୟ ବ୍ୟବସ୍ଥା ବର୍ଣ୍ଣନା କର। ଆଠ ନମ୍ବର କୋଶ୍ଚିନ୍ ହେଉଛି, ପଞ୍ଚାୟତ ସମିତି ଓ ପଞ୍ଚାୟତ ସମିତିର କାର୍ଯ୍ୟାବଳୀ ଓ ଗଠନ ଲେଖ। ତ ବନ୍ଧୁଗଣ ନଅ ନମ୍ବର କୋଶ୍ଚିନ୍ ହେଉଛି, ଭାରତ ସମ୍ବିଧାନର ଐକିକ ଲକ୍ଷଣ ଆଲୋଚନା କର। ଦଶ ନମ୍ବର କୋଶ୍ଚିନ୍ ରହିଛି, ଭାରତରେ ଜାତି ଗଠନ ନିମନ୍ତେ ସଂଘବାଦର ଗୁରୁତ୍ୱ ଦର୍ଶାଅ। ତ ବନ୍ଧୁଗଣ ଦେଖନ୍ତୁ, ସେହିପରି ଏଗାର ନମ୍ବର କୋଶ୍ଚିନ୍ ରହିଛି, ଭାରତରେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପିକା ସମ୍ପର୍କରେ ଆଲୋଚନା କର। ବାର ନମ୍ବର କୋଶ୍ଚିନ୍ ତଥା ଶେଷ କୋଶ୍ଚିନ୍ ରହିଛି, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ଯୁଗରେ ଦେଖାଯାଇଥିବା ନାରୀ ଆନ୍ଦୋଳନ ବିଷୟରେ ଆଲୋଚନା କର। ତ ବନ୍ଧୁଗଣ କହି ରଖୁଛି, ମୌଳିକ ଅଧିକାର ମଧ୍ୟ ପଢ଼ି ନେଇଥିବେ, ହୁଏତ ମୌଳିକ ଅଧିକାର ମଧ୍ୟ ପଢ଼ିଯାଇପାରେ ପରୀକ୍ଷାରେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତିନି ମାର୍କିଆ କୋଶ୍ଚିନ୍ ବିଷୟରେ ଜାଣିନେବା, ଯାହା ରହିଛି, ପ୍ରତ୍ୟେକକୁ ଛଅ ଗୋଟି ବାକ୍ୟରେ ବୁଝାଇ ଲେଖ। ତ ତିନି ମାର୍କିଆ କୋଶ୍ଚିନ୍ର ପ୍ରଥମ ସିଲେକ୍ସନ୍ କୋଶ୍ଚିନ୍ ହେଉଛି, ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର, ଏହା ବିଷୟରେ ଆପଣ ଲେଖିବେ। ତାପରେ ଦ୍ୱିତୀୟ କୋଶ୍ଚିନ୍ ହେଉଛି, ଗଣତନ୍ତ୍ର ଏକ ଦୁର୍ବଳ ସରକାର ଅଟେ। ତାପରେ ତୃତୀୟ କୋଶ୍ଚିନ୍ ହେଉଛି, ଗଣତନ୍ତ୍ର ସରକାରରେ ସମସ୍ତଙ୍କର ଭାଗିଦାରୀ ଥାଏ। ସେହିପରି ଫୋର୍ଥ କୋଶ୍ଚିନ୍ ହେଉଛି, ବହୁ ଐକିକ ଲକ୍ଷଣ ସହ ଭାରତ ଏକ ସଂଘୀୟ ରାଷ୍ଟ୍ର। ପାଞ୍ଚ ନମ୍ବର କୋଶ୍ଚିନ୍ ରହିଛି, ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ତ ବନ୍ଧୁଗଣ ଛଅ ନମ୍ବର କୋଶ୍ଚିନ୍, ସେହିପରି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଯୋଗୁଁ ଭାରତ ଭଳି ସଂଘୀୟ ରାଷ୍ଟ୍ର ସଫଳ ହୋଇପାରିଛି। ସାତ ନମ୍ବର କୋଶ୍ଚିନ୍ ରହିଛି, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ତ ବନ୍ଧୁଗଣ ଆଠ ନମ୍ବର କୋଶ୍ଚିନ୍ ରହିଛି, ପଞ୍ଚାୟତିରାଜ ହେଉଛି ତୃଣମୂଳ ଗଣତନ୍ତ୍ର। ସେହିପରି ନଅ ନମ୍ବର କୋଶ୍ଚିନ୍ ରହିଛି, ଚିପ୍କୋ ଆନ୍ଦୋଳନ। ତାପରେ ଫ୍ରେଣ୍ଡସ୍ ଦଶ ନମ୍ବର କୋଶ୍ଚିନ୍ ରହିଛି, ଆନ୍ତଃରାଜ୍ୟ ସୀମା ବିବାଦ। ଶୁଣି ରଖନ୍ତୁ, ଆନ୍ତଃରାଜ୍ୟ ସୀମା ବିବାଦ। ସେହିପରି ଏଗାର ନମ୍ବର କୋଶ୍ଚିନ୍ ରହିଛି, ତାସ୍କେଣ୍ଟ ରାଜିନାମା 1966, ଆପଣ ଭଲ ଭାବରେ ଜାଣିଥିବେ। ଶୁଣି ରଖନ୍ତୁ କୋଶ୍ଚିନ୍, ତାସ୍କେଣ୍ଟ ରାଜିନାମା 1966। ତ ବନ୍ଧୁଗଣ ବାର ନମ୍ବର କୋଶ୍ଚିନ୍ ରହିଛି, ମିଳିତ ଜାତିସଂଘର ଲକ୍ଷ୍ୟ। ମିଳିତ ଜାତିସଂଘର ଲକ୍ଷ୍ୟ ହେଉଛି ବାର ନମ୍ବର କୋଶ୍ଚିନ୍ ରହିଛି। ସେହିପରି ତେର ନମ୍ବର କୋଶ୍ଚିନ୍, ବିଶ୍ୱ ସ୍ୱାସ୍ଥ୍ୟ ସମସ୍ୟା, ଇଏ ହେଉଛି ତେର ନମ୍ବର କୋଶ୍ଚିନ୍। ଚଉଦ ନମ୍ବର କୋଶ୍ଚିନ୍ ରହିଛି, ମାନବିକ ଅଧିକାର ଉଲ୍ଲଙ୍ଘନ। ଚଉଦ ନମ୍ବର କୋଶ୍ଚିନ୍ ମନେ ରଖନ୍ତୁ, ମାନବିକ ଅଧିକାର ଉଲ୍ଲଙ୍ଘନ। ତାପରେ ପନ୍ଦର ନମ୍ବର କୋଶ୍ଚିନ୍, ନିରସ୍ତ୍ରୀକରଣ। ଦେଖନ୍ତୁ ପନ୍ଦର ନମ୍ବର କୋଶ୍ଚିନ୍ ରହିଛି, ନିରସ୍ତ୍ରୀକରଣ। ଷୋହଳ ନମ୍ବର ରହିଛି, ଜନମତ। ସତର ନମ୍ବର ରହିଛି, ସାମ୍ପ୍ରଦାୟିକବାଦ। ତ ସେହିପରି ଅଠର ନମ୍ବର କୋଶ୍ଚିନ୍ ରହିଛି, ଆଞ୍ଚଳିକ ରାଜନୈତିକ ଦଳ। ତ ବନ୍ଧୁଗଣ ଦେଖନ୍ତୁ, ଇଏ ଗଲା ତିନି ମାର୍କିଆ କୋଶ୍ଚିନ୍ ସିଲେକ୍ସନ୍ କିଛି ପ୍ରଶ୍ନ। ତ ବନ୍ଧୁଗଣ ଚାଲନ୍ତୁ, ଦୁଇ ମାର୍କିଆ କୋଶ୍ଚିନ୍ ଉପରେ ତଥା ଦୁଇଟି ବାକ୍ୟରେ ଉତ୍ତର ଦିଅ ଯେଉଁ କୋଶ୍ଚିନ୍ ଉପରେ କିଛି ସିଲେକ୍ସନ୍ କୋଶ୍ଚିନ୍ ଆନାଲିସ୍। ତ ବନ୍ଧୁଗଣ ଦେଖନ୍ତୁ, ଇଏ ରହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦିଅନ୍ତୁ, ଯାହାର ମୂଲ୍ୟ ରହିଛି 2 ମାର୍କ। ପ୍ରଥମ କୋଶ୍ଚିନ୍ ସିଲେକ୍ସନ୍ ହେଉଛି, ଯୁଗ୍ମ ତାଲିକା କ'ଣ। ଦୁଇ ନମ୍ବର ହେଉଛି, ଗ୍ରାମ ପଞ୍ଚାୟତ କିପରି ଗଠନ କରାଯାଏ। ତିନି ନମ୍ବର ହେଉଛି, ଲାଣ୍ଡସ୍ ଜେମିନ୍ଡେ କ'ଣ, ମନେ ରଖନ୍ତୁ ଲାଣ୍ଡସ୍ ଜେମିନ୍ଡେ କ'ଣ। ଚାରି ନମ୍ବର, ଗଣ ଉଦ୍ୟୋଗ କ'ଣ। ପାଞ୍ଚ ନମ୍ବର ହେଉଛି, ଅବଶିଷ୍ଟ ବଳକା କ୍ଷମତା କ'ଣ। ସେହିପରି ଛଅ ନମ୍ବର ହେଉଛି, ଆଞ୍ଚଳିକତାବାଦ କ'ଣ। ତ ବନ୍ଧୁଗଣ ସେହିପରି ସାତ ନମ୍ବର ହେଉଛି, ପ୍ରତ୍ୟାହାର କ'ଣ। ଆଠ ନମ୍ବର ସେହିପରି ଦେଖନ୍ତୁ, ଗୋଷ୍ଠୀ ନିରପେକ୍ଷତା କ'ଣ। ତ ବନ୍ଧୁଗଣ ତାପର କୋଶ୍ଚିନ୍, ନଅ ନମ୍ବର କୋଶ୍ଚିନ୍ ହେଉଛି, ଦ୍ୱି ଦଳୀୟ ବ୍ୟବସ୍ଥା କ'ଣ। ଦଶ ନମ୍ବର କୋଶ୍ଚିନ୍, ଅସ୍ଥିବାଚକ ପକ୍ଷପାତିତା କ'ଣ। ଏଗାର ନମ୍ବର କୋଶ୍ଚିନ୍ ଫ୍ରେଣ୍ଡସ୍ ରହିଛି, ସାର୍ବଜନୀନ ସାବାଳକ ଭୋଟ୍ ପ୍ରଥା କ'ଣ। ତ ବନ୍ଧୁଗଣ ଦେଖନ୍ତୁ, ବାର ନମ୍ବର କୋଶ୍ଚିନ୍ ରହିଛି, ମିଳିତ ସରକାର କ'ଣ। ତେର ନମ୍ବର କୋଶ୍ଚିନ୍ ରହିଛି, କେନ୍ଦ୍ର ତାଲିକା କ'ଣ।
ତାପରେ ନେକ୍ସଟ କ୍ୱେଶ୍ଚିନ୍, ପରୋକ୍ଷ ଗଣତନ୍ତ୍ର କ'ଣ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିକିରଣ ପ୍ରଦୂଷଣ କ'ଣ? ମନେ ରଖନ୍ତୁ, ବିକିରଣ ପ୍ରଦୂଷଣ କ'ଣ? 16 ନମ୍ବର କ୍ୱେଶ୍ଚିନ୍ ରହିଛି, ମାନବିକ ନିରାପତ୍ତାର 3 ଗୋଟି ବୈଶିଷ୍ଟ୍ୟ ଲେଖ। ଦେଖନ୍ତୁ, ମାନବିକ ନିରାପତ୍ତାର 3 ଗୋଟି ବୈଶିଷ୍ଟ୍ୟ ଲେଖ। ତାପରେ 17 ନମ୍ବର, ବିଗ୍ ଫାଇଭ୍ କହିଲେ କ'ଣ ବୁଝ? 17 ନମ୍ବର ହେଉଛି, ବିଗ୍ ଫାଇଭ୍ କହିଲେ କ'ଣ ବୁଝ? ସେହିପରି ନେକ୍ସଟ କ୍ୱେଶ୍ଚିନ୍, ସାର୍କ ତଥା SAARC କାହିଁକି ଗଠିତ ହେଲା? ଦେଖନ୍ତୁ, SAARC ଏହାର ଫୁଲ୍ ଫର୍ମ ଆପଣ ଜାଣିଥିବେ, କାହିଁକି ଗଠିତ ହେଲା, ଇଏ ରହିଛି ଗୋଟେ କ୍ୱେଶ୍ଚିନ୍। ତାପରେ ଫ୍ରେଣ୍ଡସ୍, ନେକ୍ସଟ ନେକ୍ସଟ କ୍ୱେଶ୍ଚିନ୍ ରହିଛି, 19 ନମ୍ବର କ୍ୱେଶ୍ଚିନ୍, ବେଦାନ୍ତ ଯୁଗ କ'ଣ? ଦେଖନ୍ତୁ, ବେଦାନ୍ତ ଯୁଗ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ତଥା ଶେଷ କ୍ୱେଶ୍ଚିନ୍, 2 ମାର୍କିଆର ବର୍ଣ୍ଣ ବୈଷମ୍ୟ ନୀତି କ'ଣ? ତ ବନ୍ଧୁଗଣ, ଭାବୁଛି ଲଙ୍ଗ କ୍ୱେଶ୍ଚିନ୍, 3 ମାର୍କିଆ କ୍ୱେଶ୍ଚିନ୍ ଏବଂ 2 ମାର୍କିଆ କ୍ୱେଶ୍ଚିନ୍। ତ ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଏହି କ୍ୱେଶ୍ଚିନ୍କୁ ପଢ଼ି ନେଇ ଯାଆନ୍ତୁ, ତଥାପି କିଛି ମାତ୍ରାରେ କ୍ୱେଶ୍ଚିନ୍ ପ୍ରାୟତଃ ପରୀକ୍ଷାରେ ପଡ଼ିଯାଇପାରେ। ତ ବନ୍ଧୁଙ୍କୁ, କୋଚିଂ ସେଣ୍ଟର ସିଲେକ୍ସନ୍ ପ୍ରଶ୍ନ ରହିଛି, ନିଶ୍ଚିନ୍ତ ଭାବରେ ଥରୁଟିଏ ପଢ଼ିକିରି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।